ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଯେଉଁ ଭଲ ଶ୍ଲୋକଟିଏ ନେଇଛୁ, ମନେ ରଖିବେ ଆଜ୍ଞା, ଭଲ ଶ୍ଲୋକଟିଏ କ'ଣ? ଯସ୍ୟାସ୍ତି ବିତ୍ତ ସ ନର କୁଳୀନ, ସ ପଣ୍ଡିତ ସ ଶ୍ରୁତବାନ ସ ଗୁଣଜ୍ଞ, ସ ଏବ ବକ୍ତା ସ ଚ ଦର୍ଶନୀୟ, ସର୍ବେ ଗୁଣ କାଞ୍ଚନମାଶ୍ରୟନ୍ତି। ବଢିଆ ଶ୍ଲୋକଟିଏ। କ'ଣ କହେ ଶାସ୍ତ୍ର? ଯସ୍ୟାସ୍ତି ବିତ୍ତ। ଯସ୍ୟ ମାନେ ଯୋଉଠି, ଅସ୍ତି ମାନେ ଅଛି, ଯୋଉଠି ଥାଏ, ବିତ୍ତ ମାନେ ଧନ, ଯୋଉଠି ଧନ ଥାଏ ବା ଯାହା ପାଖରେ ଧନ ଥାଏ ବା ଯୋଉ ଲୋକ ଧନୀ ହେଇଥାଏ, ସ ନର କୁଳୀନ, ସେ ଜାତିରେ ଛୋଟ ହଉ ପଛେ, ଯଦି ତା ପାଖରେ ଧନ ଅଛି ନା, ବ୍ରାହ୍ମଣ ମାନେ ଯାଇ ତାକୁ ଆଜ୍ଞା ମୁଣ୍ଡିଆ ମାରିବେ। ରାଇ ସ ପଣ୍ଡିତ, ଶାସ୍ତ୍ର କହେ ସ ପଣ୍ଡିତ। କିଛି ବେଦ ଶିଖି ନଥାଉ, ଗୀତା ପଢି ନଥାଉ, ଭାଗବତ ପଢି ନଥାଉ, ଅଷ୍ଟାଦଶ ପୁରାଣ ଯୋଉ କ'ଣ କ'ଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୁର୍ମ ପୁରାଣ, ସ୍କନ୍ଧ ପୁରାଣ, ଯୋଉ 18 ପୁରାଣ ପଢି ନଥାଉ, ବେଦ ଜାଣିନଥାଉ, ଉପନିଷଦ ଜାଣିନଥାଉ, କିନ୍ତୁ ବଡ଼ ବଡ଼ ଜାଣିବା ଲୋକମାନେ ତାକୁ ମୁଣ୍ଡିଆ ମାରିବେ, କାରଣ ଧନ ଅଛି ତା ପାଖରେ। ମନେ ରଖନ୍ତୁ ଆଜ୍ଞା, ଆପଣ ଧନକୁ ରକ୍ଷା କରିବା ଡ୍ୟୁଟି ଆପଣଙ୍କର, କିନ୍ତୁ ଆପଣଙ୍କର ଯଦି ଠିକ ଜ୍ଞାନ ଥିବ, ସେ ଆପଣଙ୍କୁ ହିଁ ବଞ୍ଚେଇ ଦେଇପାରେ। ସତ ମନେ ରଖିବେ। ଆଉ ଯେତିକି ବନ୍ଧୁ ଅଛନ୍ତି, ଯେତିକି ସଖା ସହୋଦର ଆପଣଙ୍କର, ଯେତିକି ସାଙ୍ଗସାଥି ଅଛନ୍ତି, ସବୁ ଧନ ପାଇଁ ଭୁଲିଯିବେନି ଯେମିତି ଏ କଥା। ଧନ ଥିଲା ବେଳେ ବନ୍ଧୁ ସକଳ କରୁଥାନ୍ତି ପରା କେତେ ଆଦର। ମହୁମାଛି ଯେମିତି ଆଜ୍ଞା, ଗୋଟେ ମହୁ ଫେଣାରେ ମହୁ ଥିବା ପର୍ଯ୍ୟନ୍ତ ମହୁମାଛି ରହନ୍ତି, କିମ୍ବା ଗୋଟିଏ ଫୁଲରେ ମହୁ ଥିବା ପର୍ଯ୍ୟନ୍ତ ମହୁମାଛି ତା ଦେହରେ ବସେ, ମହୁ ସରିଗଲେ ମହୁମାଛି ଉଡ଼ିଯାଏ। ଠିକ୍ ସେମିତି ଯେତେ ବନ୍ଧୁ ଆମେ ଇନକମ୍ କରିଛନ୍ତି ଏ ସଂସାରରେ, ସବୁ ବନ୍ଧୁ ଗୁଡ଼ିକ ସେଇଆ, କିନ୍ତୁ ବାସ୍ତବ ବନ୍ଧୁ କିଏ? ଭାଗବତରୁ ଗୋଟେ ପଦ କହୁଛି ଆଜ୍ଞା, ଆପଣମାନଙ୍କର ଘର ଘରର ପୁରାଣ ଭାଗବତ। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା। ଛୋଟ ଛୁଆର ବନ୍ଧୁ ହେଲେ ତା ବାପା ଏବଂ ମା। ଆଖିର ବନ୍ଧୁ ହେଲା ଏଇ ଯୋଉ ଆଖିର ଯୋଉ ପତା, ଆଖିକୁ ସୁରକ୍ଷା ଦିଏ, ଏ ଆଖିର ବନ୍ଧୁ। ଆଉ ଆଉ ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ। ଭାଗବତ ମତ ଇଏ। ପତ୍ନୀର, ସ୍ତ୍ରୀର ବଡ଼ ବନ୍ଧୁ ହେଲା ତା ସ୍ୱାମୀ, ଆଉ ରାଜ୍ୟର ବଡ଼ ବନ୍ଧୁ ହେଲେ ରାଜା। ଆଉ ଆଉ ବନ୍ଧୁ କିଏ ନା ଅତିଥି ବନ୍ଧୁ ଗୃହୀ ଜନ। ବାବା ମାନେ ବନ୍ଧୁ ତ ବନ୍ଧୁ ଭଗବାନ। ଯେତିକି ଅତିଥି ଅଭ୍ୟାଗତ ଆପଣଙ୍କ ଘରକୁ ଆସିବେ ନା, ସେମାନେ ଆପଣଙ୍କର ବନ୍ଧୁ। ଏବଂ ଦୁନିଆର ସର୍ବଶ୍ରେଷ୍ଠ ବନ୍ଧୁ ଯିଏ, ସିଏ ହେଉଛନ୍ତି ସ୍ୱୟଂ ଭଗବାନ। କାହିଁକି ଗୋଟେ ପଦ କହୁଛି, ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନନେଲେ କିଏ କାହାର, ଏଁ? କିନ୍ତୁ ହେ ଭଗବାନ, ତୁମ ପରି ବନ୍ଧୁ ମୋତେ ମିଳିବ କି? ପୂର୍ଣ୍ଣ କରିଦେଲ ବିଦୁର ଘର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ଏଁ? ଥରେ ଭାବନ୍ତୁ ତ ଏ କଥା। ଆପଣଙ୍କର ଶଳା କିମ୍ବା ଆପଣଙ୍କର ଶ୍ୱଶୁର ଘର କେହି, ଆପଣଙ୍କର ଭାଇଆଳିଆ କେହି, କିମ୍ବା ଆପଣଙ୍କର ଧର୍ମ ସୁକୃତ କେହି, ଗୋଟେ ରଜ ଗୋଟେ ଅଷ୍ଟମୀରେ ଯଦି ଭାର ପିଠାପଣା ନ ନେଇକି ନଗଲା, ତା ପରବର୍ଷ ଆଉ ସେ ବନ୍ଧୁ ଥବ ଥବ ବନ୍ଧୁ ନାଇଁ ନା? ଆରେ ମୋ ରଜରେ ଆଇଲାନି, ଅଷ୍ଟମୀରେ ଆଇଲାନି, ସିଏ ମୋର କିଏ ବନ୍ଧୁ ବା? ଆପଣମାନେ କହନ୍ତି ନା ଏଇଆ? କିନ୍ତୁ କହିଲେ କିଛି ନ ଦିଅନ୍ତୁ, କିଛି ନ ନିଅନ୍ତୁ, ଜଗବନ୍ଧୁ ଭଳିଆ ବନ୍ଧୁ କାହିଁ ଆଜ୍ଞା? ତା ନାଁ ପରା ଜଗବନ୍ଧୁ, ସେ ଜଗତର ବନ୍ଧୁ। ମୁଁ ଆଜି ଆପଣମାନଙ୍କୁ ଏମିତିଆ ଗୋଟିଏ କଥା କହିବି, ସୁନ୍ଦର କଥାଟିଏ। ଆଉ ବନ୍ଧୁମାନଙ୍କର କର୍ତ୍ତବ୍ୟ କ'ଣ? କିନ୍ତୁ ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି। କ'ଣ ଚାଣକ୍ୟ କହିଲେ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସହ ବାନ୍ଧବ। ଏଇଥିରୁ ବନ୍ଧୁମାନଙ୍କୁ ଚିହ୍ନା ଯାଏ, ଜଣାପଡ଼େ ଏଇଥିରୁ କିଏ ମୋର ବନ୍ଧୁ। କ'ଣ ଉତ୍ସବେ? ଆପଣ ପୁଅଟିଏ ବାହାଘର କଲେ, ଝିଅଟିଏ ବାହାଘର କଲେ, ବ୍ରତ ଘର କଲେ, କିଛି ଅଲଗା କାମ କଲେ, ଆପଣଙ୍କର ପରିବାରରେ ଆପଣଙ୍କ ସହିତ ଯିଏ ଯୋଗ ଦେଲା, ସୁଖରେ ଯିଏ ଠିଆ ହେଲା, ଉତ୍ସବରେ ଯିଏ ଆପଣଙ୍କ ଦୁଆରେ ଠିଆ ହେଲା, କିଛି ଉପଢୌକନ ଦଉ ତ ନ ଦଉ। ଆଜିକାଲି ତ ଆଜ୍ଞା ଉପଢୌକନ ଆଗ ନା। ହଁ, ମୁଁ ତ ଡରିବି ଆପଣଙ୍କ ଘରକୁ ଯିବା ପାଇଁ। ମୁଁ ଯଦି ଗରିବ ହେଇଥିବି, ମୁଁ ଯିବିନି ଆପଣଙ୍କ ଘରକୁ। କାହିଁ ଯିବି ମ? ଆରେ ଯିବି ମୁଁ ତ 500 ଟଙ୍କା, 500 ଦେବି, 100 ଟଙ୍କାରେ ମୋତେ ବା ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡାକ୍ତର ମନା କରିଛି ମିଠା ଖାଇବୁନି, ମାଂସ ଖାଇବୁନି। ମୁଁ ତ କିଛି ଖାଇବିନି, 500 ଟଙ୍କା ଖାଇଦେବି ମୁଁ? ଚିନ୍ତା କରନ୍ତୁ ଆଜ୍ଞା। ଯଦି ଆଶୀର୍ବାଦ ଦେବା ପାଇଁ ଡାକୁଛନ୍ତି, ତାହେଲେ ଆଶୀର୍ବାଦ ହିଁ ନିଅନ୍ତୁ, ଧନ ଆବଶ୍ୟକ ନାହିଁ। ଥରେ ଚିନ୍ତା କରନ୍ତୁ, ବଦଳେଇ ଦିଅନ୍ତୁ ଦୁନିଆ, ବଦଳେଇ ଦିଅନ୍ତୁ ଏ ପରମ୍ପରା, ତେବେ ଯାଇକି ମଙ୍ଗଳ ହବ। ସମସ୍ତେ ଭଲ ପାଇବେ ଆପଣଙ୍କୁ। ମୋ ପୁଅ ଝିଅ ବାହାଘରରେ ମୁଁ ଆପଣଙ୍କ ପାଖରୁ ଇନଡାଇରେକ୍ଟଲି ଅର୍ଥ ନେଉଛି ନା? ଆବଶ୍ୟକ ନାହିଁ। ଯିଏ ଜନ୍ମ ଦେଇଛି, ସିଏ କର୍ମ ଦବ। ପିଣ୍ଡ ଯାର, ମୁଣ୍ଡ ତାର, ବ୍ରହ୍ମାଣ୍ଡ ହୋଇବ ଆଉ କାହାର? ସୁମନରେ ସବୁ ଅଟେ ପ୍ରଭୁଙ୍କର ଅଣାକାର ରୋଜଗାର। କ'ଣ ଅଛି ଆଜ୍ଞା ଦୁନିଆରେ? ଥରେ ଭଲ କି ଭାବନ୍ତୁ। ଏମିତିଆ ବନ୍ଧୁ, ବାସ୍ତବ ବନ୍ଧୁ କିଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ। ରାଷ୍ଟ୍ର ବିଗ୍ରହ, ଆପଣ ଏକୁଟିଆ କୋଉଠି ଠିଆ ହେଇଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟା କାହା ଦେହରେ ବାଜିଗଲା, ଗୋଟେ ଆକ୍ସିଡେଣ୍ଟ, ଛୋଟକାଟିଆ ଆକ୍ସିଡେଣ୍ଟ ହେଇଗଲା, ଛୁଆଟା ପଡ଼ିଗଲା, ଲୋକ ଘେରିଗଲା। ଆଜ୍ଞା, ଆଜିକାଲି ତ ଆଗ ମାଡ଼ ପଛେ ବିଚାର ନା। ଆରେ କିଏ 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 ଗାଡ଼ି ବାଡ଼େଇଲା ରେ, ଆଉ ତାକୁ ଧର। ଜଣେ ବନ୍ଧୁ ଥିବ ଆପଣଙ୍କର, ସେତିକି ବେଳେ ସାମ୍ନାକୁ ବାହାରି ପଡ଼ିବ, ହଁ ହଁ ହଁ, ତାକୁ ବାଡ଼େଇବା ପୂର୍ବରୁ ମୋତେ ବାଡ଼ାଅ। କ'ଣ? ଆରେ ବାଜିଗଲା ଯଦି ଟିକେ ପଡ଼ିଗଲା, ଛାଡ଼ ନା। ଦିବ୍ୟ ଧାମୁ, ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳ ଧାରା ସମା। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। କ୍ଷମା କରିଦିଅ ନା। ଆଉ ଥରେ କ୍ଷମା ଦେଇକି ଦେଖନ୍ତୁ ଆଜ୍ଞା, ମନଟା କେଡ଼େ ଶାନ୍ତି ହେଇଯିବ। ସତ। ହୁଁ କେମିତିଆ ଶାନ୍ତି ଆସେ ମନ ଜାଣିଛନ୍ତି? ଆପଣ 500 ଟଙ୍କିଆ ନୋଟଟେ ପକେଟରୁ ହଜେଇ ଦେଲେ, ବହୁତ ଖୋଜିବେ ଆପଣ, କୁଆଡ଼େ ଗଲା ମୋ ଟଙ୍କାଟା, ପାଇଲିନି, କୁଆଡ଼େ ଗଲା 500 ଟଙ୍କା ବନ୍ଧା, କୁଆଡ଼େ ଗଲା? କିନ୍ତୁ ଗୋଟେ ଭିକାରୀକି ଆପଣ 500 ଟଙ୍କା ଦେଇଦିଅନ୍ତୁ ଭିକରେ, ଦେଖନ୍ତୁ ଆପଣଙ୍କୁ ନିଦଟା ଭଲ ହବ, ମନଟା ଶାନ୍ତି ହେଇଯିବ। ମୁଁ ଦେଇଛି, ମୁଁ ଦାନ କରିଛି। दान से धन में कमी नहीं आती। जो चीज दान करोगे ना, वो जरूर बढ़ेगा, कभी घटता नहीं। ये सही है। हाँ, ମୁଁ ଏମିତିଆ କଥାଟି ଆଜି ଆପଣମାନଙ୍କୁ କହିବି। ଦାନ ଦେଇ କ'ଣ ହେଇଛି ତା ଅବସ୍ଥା, ଆଉ ସିଏ ଶେଷରେ କ'ଣ ପାଇଲା, କହିବି ଯେ ଛୋଟ ବିରତି। ଆଉ ରାଜେନ୍ଦ୍ର ବୋଲି ଗୋଟିଏ ଲୋକ, ତା ନାଁ ରାଜେନ୍ଦ୍ର, ଗଙ୍ଗା ନଦୀ କୂଳରେ ତା ଘର। ସବୁବେଳେ ସାଧୁ ସନ୍ଥଙ୍କ ସେବା କରେ। କାହିଁକି? ସେ ଜାଣିଛି ଭଲ ଭାବରେ, ସାଧୁମାନଙ୍କର ପାଦ ଯାହା ଘରେ ପଡ଼େ, ତାର ବହୁତ ପୁଣ୍ୟ ଫଳ। ସତ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଉପନିଷଦ କହେ, मनसि वचसि कृत्ये पुण्य पीयूष पूर्णा स्त्री भुवन उपकारम श्रेणी भी प्राणयन्तः परगुण परमाणुन पर्वती कृत्य नित्य निज हृदि विकसन्ति साधु सन्ति कियन्तः। ଯାହା ଘରେ ସାଧୁ ସନ୍ଥ ବ୍ରାହ୍ମଣଙ୍କର ପାଦ ପଡ଼େ, ଗରିବ ଥିଲେ ଧନୀ ହୁଏ। ଆଜ୍ଞା, ମୁଁ କହୁନି, ବେଦ ଉପନିଷଦ ପ୍ରମାଣ କରିବାକୁ। ଥରେ ଚିନ୍ତା କରିକି ଦେଖନ୍ତୁ। ଏ ରାଜେନ୍ଦ୍ର ସବୁବେଳେ ସାଧୁ ସନ୍ଥଙ୍କ ସେବା କଲା, କିନ୍ତୁ ବେପାର କରୁଥାଏ, ଧନୀ ଲୋକ, ସେବା କରୁଛି। ଏମିତି ସେବା କରୁ କରୁ ଆଜ୍ଞା, ଜୀବନରେ ଥରେ ଅମାବାସ୍ୟା ଆସିଲେ ଥରେ ପୂର୍ଣ୍ଣିମା ଆସିବ ନା? ନା ଆପଣ ମନା କରିଦେବେ, ନା ଅମାବାସ୍ୟାଟାକୁ ଅଟକେଇ ଦେବେ ଆପଣଙ୍କ ଜୀବନର? ନାଇଁ ନା? ଗୋଟେ ଉଠାଣି ପରେ ଗୋଟେ ଖସାଣି ନିଶ୍ଚିତ, ଗୋଟେ ରାତି ପରେ ଗୋଟେ ଦିନ ଆସିବାଟା ସ୍ୱାଭାବିକ ଏବଂ ଗୋଟେ ଦୁଃଖ ପରେ ଗୋଟେ ସୁଖ ଆସିବ। ଶ୍ଲୋକ କ'ଣ କହିଲା? ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଗୋଟେ ଚକ୍ର ଯେମିତି ଘୁରୁଥାଏ, ଫାଳେ ଦୁଃଖ ହେଲେ ଫାଳେ ସୁଖ। ମଣିଷ ଜୀବନ ସେଇଆ ଆଜ୍ଞା। ଗୋଟେ ଅମାବାସ୍ୟା ପରେ ଗୋଟେ ପୂର୍ଣ୍ଣିମା, ଗୋଟେ ପୂର୍ଣ୍ଣିମା ପରେ ଗୋଟେ ଅମାବାସ୍ୟା। ନିଶ୍ଚିତ ଗୋଟେ ବିଷ ପରେ ଗୋଟେ ଅମୃତ, ଗୋଟେ ଅମୃତ ପରେ ଗୋଟେ ବିଷ। ଏଟା ସ୍ୱାଭାବିକ ପ୍ରକ୍ରିୟା ମଣିଷ ଜୀବନର। ହଠାତ୍ ଦିନେ ଏମିତି ଗୋଟେ ଘାଟା ହେଇଗଲା, ଯୋଉ ଘାଟା ଫଳରେ ଆହା କୋଟି କୋଟି ଟଙ୍କା ନଷ୍ଟ ହେଇଗଲା। ଆଉ ପଇସା ନାହିଁ, ଦୁନିଆ ଆଡ଼ୁ ଧାର କରଜ ଏତେ ବଢ଼ିଗଲା, ଆଉ କିଛି କଲା ଭଳି ଅବସ୍ଥା ନାହିଁ ଆଜ୍ଞା। ଚିନ୍ତା କଲେ କ'ଣ କରିବା? ଏ ରାଜେନ୍ଦ୍ର ଚିନ୍ତା କଲା, ମୁଁ ପଛକେ ଗରିବ ହେଇଯିବି, କିନ୍ତୁ ଅତିଥିମାନଙ୍କର ସେବାରୁ ତ ନିବୃତ୍ତ ରହିପାରିବିନି, ସାଧୁ ସନ୍ଥଙ୍କ ସେବାରୁ ତ ନିବୃତ୍ତ ରହିପାରିବିନି। କ'ଣ କରିବି, କ'ଣ କରିବି? ଏମିତି ଚିନ୍ତା କରି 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 ଶେଷରେ ସିଦ୍ଧାନ୍ତ ନେଲା, ଯେତେବେଳେ ସବୁ ଲୋକ ଆସିକି ପଇସା ମାଗିଲେ, କରଜ ପଇସା, ଧାର ପଇସା ସମସ୍ତେ ଯେତେବେଳେ ମାଗିଲେ, ରାଜେନ୍ଦ୍ର ଚିନ୍ତା କଲା, କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ମୂଳରୁ ତ ମାରିଦବା କଥା ଛିଡ଼ିବ। ମାନେ ଦେଖନ୍ତୁ କି ନିଷ୍ପତ୍ତି। କହିଲା ରାତି ପାହିଲେ ସମସ୍ତେ ଆସିବେ ମୋ ଦୁଆରକୁ ମାଗିବାକୁ, ମୁଁ କାହାକୁ ମନା କରିବି, କାହାକୁ ହଁ କରିବି, କାହାକୁ କ'ଣ କହିବି? ନାଇଁ, ଆଜି ରାତି ମୁଁ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି ଆଜି ରାତି। ଦେଖନ୍ତୁ, ସାଧୁ ସନ୍ଥଙ୍କର ସେବା କରି କରି ଜଣେ ଯଦି ମରିଯାଏ, ଆତ୍ମହତ୍ୟା କରିଦିଏ କରଜ ଭୟରେ, ଲୋକ ଆଉ କେହି ସାଧୁ ସନ୍ଥଙ୍କ ସେବା କରିବେ ଆଜ୍ଞା? ମରିଯିବ, ରାଜେନ୍ଦ୍ର ଭଳି ଭକ୍ତ ମରିଯିବ। ନିଷ୍ପତ୍ତି ନେଇଛି, ଆଜି ରାତି ପାହିବ, କାଲି ସକାଳୁ ମୁଁ ଆତ୍ମହତ୍ୟା କରିବି। କ'ଣ ଆଜ୍ଞା, ଭଗବାନ କରେଇଦେବେ? ଏତେ ବଡ଼ ସାଧୁ ସେବୀ କରିଦେବେ ଭଗବାନ ଏ କାମ? ରାତିରେ ଶୋଇଛି ଭକ୍ତ ରାଜେନ୍ଦ୍ର, ହଠାତ୍ ଗୋଟିଏ ସ୍ୱପ୍ନ ଦେଖିଲା। କ'ଣ? ଜଣେ ବ୍ରାହ୍ମଣ ଲଣ୍ଡା ମୁଣ୍ଡ ହେଇଛନ୍ତି, ଗୈରିକ ବସନ ପିନ୍ଧିଛନ୍ତି, ଜଣେ ବ୍ରାହ୍ମଣ ଭିକ୍ଷୁ ଭିକାରୀ ବେଶରେ କହୁଛନ୍ତି, ରାଜେନ୍ଦ୍ର, କାହିଁକି ମନ ଦୁଃଖ କରୁଛୁ ଧନ ସମ୍ପତ୍ତି ନାହିଁ ବୋଲି? ଓହୋ, ଗୁଡ଼ାଏ କରଜ ଧାର ତୋର ବଢ଼ିଯାଇଛି ତ? ଗୋଟେ କାମ କର, ଶୁଣ, ମୁଁ ତତେ ଯାହା କହୁଛି ମନ ଦେଇକି। ଆସନ୍ତାକାଲି ସକାଳେ ମୁଁ ତୋ ଦୁଆରେ ପହଞ୍ଚିବି। ଏ କହୁଛନ୍ତି ସାଧୁ, ଏ ଭିକାରୀ କହୁଛନ୍ତି ବ୍ରାହ୍ମଣ, ଆସନ୍ତାକାଲି ମୁଁ ତୋ ଦୁଆରେ ପହଞ୍ଚିବି ସକାଳେ। ତୁ ଯେତେବେଳେ କବାଟ ଖୋଲିବୁ, ମତେ ଦେଖିବୁ, ଭିତରକୁ ଡାକିବୁ। ମୁଁ ଭିତରକୁ ଯେତେବେଳେ ଯିବି, ଗୋଟେ ଠେଙ୍ଗା ରେଡ଼ି କରି ରଖିଥିବୁ। କିଏ? ସାଧୁ କହୁଛନ୍ତି, ଏଇ ଯୋଉ ଠେଙ୍ଗାଟି ଧରି ମୋ ପଛପଟରୁ ମୋ ମୁଣ୍ଡକୁ ଜୋରେ ପାହାରେ ଦେବୁ। ମୁଁ ଯାହା କହିଲି ମନେ ରଖ, ଆଉ କିଛି ଅସୁବିଧା ତୋର ହବନି। ମୁଁ ଯାହା କହିଲି ସେଇଆ କର। ଏତିକି ପରେ ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ। ଆରେ ଇଏ କ'ଣ? ମୁଁ କ'ଣ ଏମିତି ସ୍ୱପ୍ନ ଦେଖିଲି? ଜଣେ ସାଧୁ ମୋ ଘରକୁ ଆସିବେ, ମୁଁ ତାଙ୍କୁ ଠେଙ୍ଗାରେ ବାଡ଼େଇବି। ପୁଣି ନିର୍ଦ୍ଦେଶ, ଯଦି ନ ବାଡ଼େଇବୁ ଅସୁବିଧାରେ ପଡ଼ିବୁ। ମୋତେ ବାଡ଼େଇବୁ ତୁ, ମୋ ପଛପଟରୁ ମୋ ମୁଣ୍ଡକୁ ଦେଖେଇ ପାହାରେ ବାଡ଼େଇବୁ ଏବଂ ଜୋରରେ ବାଡ଼େଇବୁ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା। ହେଁ, ରାତି ପାହିଲା, ସକାଳ ହେଲା, କବାଟ ଖଟ ଖଟ ଶୁଭିଲା। କହିଲା ଆସିଗଲେ କି ବୋଧେ। ଯେତେବେଳେ କବାଟ ଖୋଲି ଦିଏ, କିଏ? ସନିଆ ବାରିକ ଆଜ୍ଞା, ଯୋଉ ବାରିକ ତାଙ୍କୁ ନିତି ଖେର କରେ, ସନିଆ ବାରିକ ଠିଆ ହେଇଛି। ଏରେ ସନିଆ, ତୁ? ହଁ ଆଜ୍ଞା, ମୁଁ ପରା ଆଜି ଖେର କରିବା ଆପଣଙ୍କ ପାଳି ନୁହେଁ କି? ଆଜି ଖେଉର ହେବେ ଆପଣ, ମୁଁ ସେଇଥିପାଇଁ ଆଇଲି। ହଉ ଆ ଆ ଆ। ବାରିକ ଆସିଲା, ବାରିକ ତାର ଖିଅର କରୁଛି, ଖିଅର କରିବାକୁ ବସିଛି, ଯାଉଛି ଖିଅର କରିବାକୁ, କବାଟ ଆଉ ଥରେ ଠକ୍ ଠକ୍ ଶୁଭିଲା। ସନିଆ କହିଲା, ଆଜ୍ଞା ଆଉ କିଏ ଡାକିଲାଣି। ପୁଣି ଯାଇକି ଯେତେବେଳେ ରାଜେନ୍ଦ୍ର କବାଟ ଖୋଲି ଦିଅନ୍ତି, ଅନେଇ ଦେଲେ, ଇଏ କିଏ? ରାତିରେ ସ୍ୱପ୍ନରେ ଯୋଉ ଭିକ୍ଷୁକୁ ଦେଖିଥିଲେ, ଇଏ ସେଇ ଭିକ୍ଷୁ। ସେଇ କିଛି କହୁନାହାନ୍ତି, ଆସନ୍ତୁ, ଭିତରକୁ ଆସନ୍ତୁ। ଯେତେବେଳେ ଭିତରକୁ ଡାକି ନେଲେ, ସନିଆ ଅନେଇଛି, ବାରିକ ଦେଖୁଛି। ଇଏ କଲେ କ'ଣ ରାଜେନ୍ଦ୍ର? କବାଟ କଣରେ ଠେଙ୍ଗାଟା ରଖିଦେଲେ। କହିଛନ୍ତି ଯଦି ନ ବାଡ଼େଇବ ଅଡ଼ୁଆରେ ପଡ଼ିବୁ ନା। କବାଟ କଣରେ ଠେଙ୍ଗାଟା ରଖିଦେଲେ। ଠେଙ୍ଗାଟାକୁ ଖୋଲି ଆଣି ସାଧୁ ଏମିତି ଚାଲି ଚାଲି ଯାଉଛନ୍ତି, ପଛପଟରୁ ମୁଣ୍ଡକୁ ଜୋରରେ ପାହାରେ ବାଡ଼େଇ ଦେଲେ। ଯେତେବେଳେ ପାହାରଟେ ବାଡ଼େଇ ଦେଲେ, ଇଏ ସାଧୁଙ୍କର ଦେହଟା ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲା। ତା ବଦଳରେ ବସ୍ତାଏ ସୁନା ମୋହର ଗଦା ହେଇକି ପଡ଼ିଲା ସେ ଘରେ। ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଗଲା ରାଜେନ୍ଦ୍ର, ଇଏ କ'ଣ ଏତେ ସୁନା ମୋହର? ସନିଆ ଅନେଇଛି, ଆରେ ବାବା, ଏତେ ସୁନା ମୋହର। ରାଜେନ୍ଦ୍ର କହିଲେ, ଆରେ ସନିଆ। ହଁ ଆଜ୍ଞା। କାହାକୁ କିଛି କହିବୁନି ରେ, ତୁ ତୋ ଆଖିରେ ପଡ଼ିଗଲା ତ, ତୋ ନଜରରେ ପଡ଼ିଲା। ଆରେ ତୁ ବାରିକ ଜାତି, କାହାକୁ କିଛି କହିବୁ? ନା ଆଜ୍ଞା, ମୁଁ କାହିଁ କାହାକୁ କ'ଣ କହିବି? ଆପଣ ସୁନା ମୋହର ପାଇଲେ, ଆପଣ ବଡ଼ ଲୋକ ହେଲେ, ମୁଁ କାହିଁ କାହାକୁ କ'ଣ କହିବି? କହିଲେ, ନା ରେ ସନିଆ, ଏଥିରୁ ତୁ କିଛି ନେ। ସନିଆକୁ ମଧ୍ୟ କିଛି ଦେଲେ ସୁନା ମୋହର। ସନିଆ ସୁନା ମୋହର ତକ ଧରିକି ହାତରେ ଖୁସି ହେଇକି ଘରକୁ ଗଲା। ଆସ୍ତେ ଆସ୍ତେ ରାଜେନ୍ଦ୍ରର ଭାଗ୍ୟ ପରିବର୍ତ୍ତନ ହେଇଗଲା, କିନ୍ତୁ ସନିଆକୁ ଆଉ ରାତିରେ ନିଦ ନାହିଁ। ସନିଆ କହିଲା, କ'ଣ ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣକୁ ମୁଣ୍ଡକୁ ଦେଖେଇକି ପାହାରେ ବାଡ଼େଇ ଦେଲା ବୋଲି ଏତେ ସୁନା ମୋହର? ଜଣେ ବ୍ରାହ୍ମଣ ତାଳୁକୁ ଦେଖେଇକି ପିଟି ଦେଲା ପାହାରେ, ଏତେ ସୁନା ମୋହର? ହଁ ହଁ, ମନ ମାନୁନି। ଗଲା ମନ୍ଦିର ପାଖକୁ ସନିଆ। ଯେତିକି ଭିକାରୀ ବ୍ରାହ୍ମଣ ଥିଲେ, ତାଙ୍କୁ ସବୁ କହିଲା, ଏ ବାବୁ, ତମକୁ ମୁଁ ଯେତେ ଟଙ୍କା କହିବ ସେତେ ଟଙ୍କା ଦେବି, ମୋ ଘରକୁ କାଲି ତମେ ଯିବ। ହଁ, ଆମେ ଟଙ୍କା ପାଇବୁ, ଆମେ ଯିବୁ, ଆଉ କ'ଣ? ସବୁ ଯେତିକି ଭିକ୍ଷା ମାଗୁଥିଲେ ବ୍ରାହ୍ମଣ, ସେମାନେ ସବୁ ଆସିଲେ ତାଙ୍କ ଘରକୁ। ଆସିଲେ ଯେତେବେଳେ, ଇଏ ମୁଳି ଠେଙ୍ଗା ଗୋଟିଏ ରେଡି କରିକି ତାକୁ ରଖିଛି। ସନିଆ ବାରିକୁ ଆଗରୁ ତେଲ ଫେଲ ମାରିକି ତାକୁ ରେଡି କରି ରଖିଛି ଏକଦମ। ଜଣ ଜଣକା ଆସିବ ବାବୁ, ଦିଦି ଜଣିଆ ନୁହଁ, ଜଣ ଜଣକା କବାଟ ଦେଇକି ଖୋଲିକି ଭିତରକୁ ଆସିବ। ଇଏ କଣରେ ଠିଆ ହେଇଥିବ। ଜଣେ ଆସ, ଜଣେ ଆସିଲା ବେଳକୁ ତା ପଛପଟ ମୁଣ୍ଡକୁ ଢୋ କିନି ବାହାରେ ପକେଇବ, ସେ ଚେତା ବୁଡ଼ିକି ପଡ଼ିବ, ରକ୍ତ ବୋହିଯିବ। ଆଉ ଜଣେ ଆସିବ। ଏମିତି ତିନି ଚାରି ଜଣକୁ ବାଡ଼େଇଲା ପରେ ଆଉ ବ୍ରାହ୍ମଣମାନେ ଚିନ୍ତା କଲେ, କ'ଣ ଚିତ୍କାର ଶୁଭୁଛି ଘର ଭିତରୁ? ନାଇଁ, ଏଠି ଗୋଳମାଳିଆ ଅଛି। ଆଉ ଯେତିକି ଥିଲେ ବ୍ରାହ୍ମଣ ସବୁ ଦୌଡ଼ିକି ପଳେଇଲେ, ଯାଇକି ଥାନାରେ ଗୋଟେ କେସ୍ କରିଦେଲେ ଆ ନାଁରେ। ଯେତେବେଳେ କେସ୍ କଲେ, ଆସିକି ଆକୁ ସନିଆ ବାରିକକୁ ଡାକିଲେ, କିରେ, ତୁ କାହିଁ ଏମିତି କରୁଛୁ? କାହିଁ ବାଡ଼େଇକି ଏମାନଙ୍କୁ ଏମିତି କରୁଛୁ? କହିଲା, ନାଇଁ ଆଜ୍ଞା, ସିଏ ଜଣକୁ ବାଡ଼େଇ ଦେଲା, ଏତେ ସୁନା ମୋହର ହେଲା। ମୁଁ ଭାବିଥିଲି ମୁଁ ବୋଧେ 8-10 କୁଇଣ୍ଟାଲ ସୁନା ମୋହର ପାଇବି, ହେଇଥିପାଇଁ ଏମିତି କାମ କରୁଥିଲି। କହିଲା, ହାଇରେ ଚଣ୍ଡାଳ, ଆରେ ତାକୁ ଭଗବାନ ଦେଲେ। ଭଗବାନ ତାକୁ ହିଁ ଦିଅନ୍ତି ଯାହା ପାଖରୁ କିଛି ସିଏ ନେଇଥାନ୍ତି। ଯୋଉ ବେପାରରେ ଘାଟା ହେଇଗଲାନି, ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଏଇଟା କିଏ ନେଇଗଲା? ଭଗବାନ ନେଇଗଲେ। ଯେତିକି ନେଇଥିଲେ ସେତିକି ତାଙ୍କୁ ପୁଣି ଦେଇଦେଲେ। କାହାର କିଛି ନଷ୍ଟ ହୁଏନି, କାହାର କିଛି ନିଅନ୍ତିନି ଭଗବାନ, କାହାକୁ କିଛି ବି ଦିଅନ୍ତିନି ଭଗବାନ। ତମ କପାଳରେ ଯେତିକି ଥିବ, ସେଇଥିରୁ ଯଦି କିଛି କମ ଥିବ, ତାକୁ ହିଁ ପୂରଣ କରିବେ ପ୍ରଭୁ। ଯଦି କିଛି ନେଇଗଲେ, କମେଇ ଦେଲେ, ପୁଣି ତାକୁ ଭରଣା କରିବା ଦାୟିତ୍ୱ ହେଉଛି ପ୍ରଭୁଙ୍କର। ହଁ, ନବା ଦବା ସବୁ ତାଙ୍କରି ହାତରେ କଥା, ଆମ ହାତରେ କ'ଣ ଅଛି ଆଜ୍ଞା? ଦେଖନ୍ତୁ, ଇଏ ବାରିକ ତ ଚାରି ଯୁଗରେ ବୁଦ୍ଧିଆ ନା, ଭାବିଥିଲା ବାଡ଼େଇ ଦେବି ପାହାରେ, ସୁନା ମରୁଡ଼ା ସବୁ ନେଇଯିବି, ରଖିଦେବି। ହେଲା କି? ସବୁ ଅଡ଼ୁଆ ହେଇଗଲା। ଯାଇକି ବିଚାରା ଜେଲରେ ରହିଲା। ଚାରି ଜଣ ଲୋକଙ୍କୁ ବାଡ଼େଇକି ତାଳୁ ଫଟେଇ ଦେଇଛି ନା, ଯାଇକି ଜେଲରେ ରହିଲା। ରାଜେନ୍ଦ୍ର ଏଇଠି ଚିନ୍ତା କଲା, କହିଲା, ମୁଁ ସିନା ସୁନା ମୋହର ପାଇଲି, ଧନୀ ହେଲି, ସମସ୍ତଙ୍କର କରଜ ସୁଝିଦେଲି, କିନ୍ତୁ ମୁଁ କେଡ଼େ ବଡ଼ ଭୁଲଟେ କଲି। ବ୍ରାହ୍ମଣ, ଗୁରୁ ଏମାନେ ଯଦି ଅପରାଧ କରନ୍ତି ବି ଏମାନଙ୍କୁ ଦଣ୍ଡ ଦବା କଥା ନୁହଁ, କିନ୍ତୁ ମୁଁ ତାଙ୍କ ତାଳୁକୁ ବାଡ଼େଇଲି। ଆ କାହିଁକି ଏ କାମ ମୁଁ କଲି? ତାଳୁକୁ ବାଡ଼େଇବା ପରେ ମୁଁ ସୁନା ମୋହର ପାଇଲି, କାହିଁକି ଏ କାମ ମୁଁ କଲି? ହେ ଭଗବାନ, ମୋ ହାତ କେମିତି ଗଲା? ଏଁ? ବ୍ରାହ୍ମଣେ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ନାଇଁ, ବ୍ରାହ୍ମଣ ଅପରାଧ କରୁ, ଯାହା କରୁ, ତାଙ୍କ ପାଦ ପୂଜା କରିବାଟା ନିୟମ ଆଜ୍ଞା। କିନ୍ତୁ ମୁଁ କାହିଁକି ଏ କାମ କଲି? ହେ ଭଗବାନ, ମୋତେ କ୍ଷମା କରିଦିଅ। ଏତିକି ଚିନ୍ତା କରି ଶୋଇଛନ୍ତି। ରାତିରେ ସ୍ୱପ୍ନ ଦେଖିଲେ ରାଜେନ୍ଦ୍ର। ସେଇ ଭିକ୍ଷୁ ତାଙ୍କୁ କହୁଛନ୍ତି ସ୍ୱପ୍ନରେ, ସେଇ ଚନ୍ଦା ଲଣ୍ଡା ମୁଣ୍ଡ, ରାଜେନ୍ଦ୍ର, ଆରେ କାହିଁ ମନ ଦୁଃଖ କରୁଛୁ? ମୁଁ କ'ଣ କେବେ ମରେ? ଆ ତୁ କ'ଣ ମତେ ବାଡ଼େଇଛୁ? ନାଇଁ, ମତେ ବାଡ଼େଇଛୁ, ମୁଁ ତ ମରିଛି, ପୁଣି ତତେ ଦେଖା ଦଉଛି କେମିତି ବାପା? ନାଇଁ ରେ, ମୁଁ ମରେନି, ମୁଁ ସବୁବେଳେ ଥାଏ, ମୁଁ ହିଁ ଧର୍ମ। ଶୁଣ, ମନେ ରଖିଥା, ତତେ କହିଲି ଗୋଟେ ପାହାର ବାଡ଼େଇବୁ, କାହିଁକି? ଏଇ ଯୋଉ ପାହାରଟା ବାଡ଼େଇଲୁ ମୋ ମୁଣ୍ଡକୁ, ମୋ ମୁଣ୍ଡରେ କ'ଣ ଥିଲା ଜାଣିଛୁ? ତୋ ବିଘ୍ନ, ଯେଉଁ ବିଘ୍ନଟା ତୋତେ ନଷ୍ଟ କରିଦେଇଥିଲା, ତୋର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିଥିଲା, ମୁଁ ତାକୁ ହିଁ ମୁଣ୍ଡେଇକି ବୁଲୁଥିଲି। ମୁଁ ହେଉଛି ତୋରି ଧର୍ମ। ହେଲା, ତୁ ଯେଉଁ ପାହାରଟା ବାଡ଼େଇ ଦେଲୁ ନା, ସେ ବିଘ୍ନଟା ନଷ୍ଟ ହେଇଗଲା। ବିଘ୍ନଟା ନଷ୍ଟ ହେବା ପରେ ତୋ ପୂର୍ବ ଭାଗ୍ୟ ତୋ ପାଖକୁ ଫେରି ଆସିଲା। ଏ ବାପା, ଏଥିରେ ତୋର ଭୁଲ କ'ଣ? ନାହିଁ, ତୋ କର୍ମରେ ଯାହା ଅଛି, ତୋ କପାଳରେ ଯାହା ଅଛି, ସେଇଆ ହିଁ ଘଟିବ। ଅତୋ ନ ଶୋଚ୍ୟୋ ନହିଁ ବିସ୍ମିତସ୍ତ୍ୱମ୍। ଶୋଚନା କରନା, ବିସ୍ମିତ ମଧ୍ୟ ହୁଅନା। ଯାହା ହବାର ଥିଲା ହେଲା, ଯାହା ହବାର ଥିବ ହବ। ତେଣୁ ନିଜ କର୍ମ ନିଜେ ହିଁ ଠିକରେ କରି ଚାଲନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ।